ନମସ୍କାର ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ଆମେ ମହାଶିବରାତ୍ରି ଜାଗର କାହିଁକି କରିଥାଉ? ଚାଲନ୍ତୁ ବଢ଼ିଆ କାହାଣୀଟିଏ ଆମେ ଜାଣିବା। ଆପଣମାନେ ବି ନିଶ୍ଚିନ୍ତ ଶୁଣନ୍ତୁ ଏ କାହାଣୀଟିଏ। ଭଗବାନ ଭୋଳାଶଙ୍କର ମା ପାର୍ବତୀକୁ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ଥରେ ମା ପାର୍ବତୀ ଭଗବାନ ଶିବଶଙ୍କର କୈଳାସ ପର୍ବତରେ ବସି କଥା ହେଉଥିବା ସମୟରେ ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆପଣ ତ ଆପଣଙ୍କ ସବୁ ଭକ୍ତମାନଙ୍କର ମନବାଚ୍ଛାକୁ କ୍ଷଣକରେ ପୂର୍ଣ୍ଣ କରିଦିଅନ୍ତି। ତେଣୁ ମୋ ମନରେ ଏକ ଜିଜ୍ଞାସା ଅଛି କି ଆପଣଙ୍କ କୃପା ପାଇଁ ନିମନ୍ତେ ଏମିତି କେଉଁ ବ୍ରତ ଅଛି କି ଯାହାକୁ ଶ୍ରେଷ୍ଠ ମନାଯାଇଛି? ଯେଉଁ ବ୍ରତ ପାଳନରେ ମନୁଷ୍ୟ ଜୀବନରେ ସବୁ କଷ୍ଟ ଦୂର ହୋଇଥାଏ ଏବଂ ଆପଣଙ୍କ କୃପା ଲାଭ କରି ମନୁଷ୍ୟ ଉଚ୍ଚ ଫଳ ପ୍ରାପ୍ତି ହୋଇଥାଏ? ମହାଦେବ ଉତ୍ତର ଦେଲେ, ଦେବୀ, ଆପଣ ତ ଜାଣନ୍ତି ମୋର ଏକ ବ୍ରତ ଅଛି, ମହାଶିବରାତ୍ରି। ଏହି ଦିନରେ ଯେଉଁ ଭକ୍ତ ସଚ୍ଚା ମନରେ ମୋର ପୂଜା ଅର୍ଚ୍ଚନା କରେ, ମୁଁ ତାର ସବୁ ମନସ୍କାମନା ପୂରଣ କରିଥାଏ। ଆଜି ମୁଁ ମହାଶିବରାତ୍ରି ବ୍ରତ କରି ଏକ ଶିକାରୀ ଚିତ୍ରଭାନୁ କଥା ଶୁଣାଉଛି। କେମିତି ଭକ୍ତ ଚିତ୍ରଭାନୁ ଅଜାଣତରେ ମୋର ପୂଜା କରି ମୁକ୍ତ ପ୍ରାପ୍ତି ହୋଇଥିଲା। ସାଙ୍ଗମାନେ, ଆପଣମାନେ ଯଦି ଭଗବାନ ଶିବଙ୍କୁ ଭଲ ପାଉଛନ୍ତି ତେବେ ହୃଦୟରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚିତ୍ରଭାନୁ ନାମକ ଜଣେ ଶିକାରୀ ଥିଲେ। ସେ ପ୍ରତିଦିନ ଜଙ୍ଗଲକୁ ଯାଇ ପଶୁମାନଙ୍କୁ ଶିକାର କରି ତାର ପରିବାର ପ୍ରତିପୋଷଣ କରୁଥିଲା। ଥରେ ଚିତ୍ରଭାନୁ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ବୁଲି ବୁଲି ସନ୍ଧ୍ୟା ହୋଇଗଲା, କିନ୍ତୁ ସେ କୌଣସି ବି ଶିକାର ମିଳିଲା ନାହିଁ। ସେମିତି ଭୋକ ଶୋଷରେ ବାକୁଳିତ ହୋଇ ଶିକାର ଖୋଜିବା ପାଇଁ ଆଶାରେ ଗୋଟିଏ ପୋଖରୀ ନିକଟରେ ଥିବା ବେଲ ଗଛ ଉପରେ ଚଢ଼ିକରି ବସିଲା। ସେହି ବେଲଗଛ ମୂଳରେ ଶିବଲିଙ୍ଗଟିଏ ଥିଲା, ଯାହାକି ଶୁଖିଲା ପତ୍ରରେ ଢାଙ୍କି ହୋଇଯାଇଥିଲା। କିନ୍ତୁ ଏ ବିଷୟରେ ଚିତ୍ରଭାନୁଙ୍କୁ କିଛି ବି ଜଣାନଥିଲା। ଚିତ୍ରଭାନୁ ଅଜାଣତରେ ସେହି ବେଲଗଛରୁ କିଛି ବେଲପତ୍ର ଛିଣ୍ଡାଇ ତଳକୁ ପକାଇ ଦେଲେ। ତାହା ଆସି ଗଛ ମୂଳେ ଶିବଲିଙ୍ଗ ଉପରେ ଆସି ପଡ଼ିଲା। ଏହି ପ୍ରକାରେ ସାରାଦିନ ଭୋକ ଶୋଷରେ ଥିବା ଚିତ୍ରଭାନୁଙ୍କ ଦ୍ୱାରା ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଯାଇ ଚିତ୍ରଭାନୁଙ୍କର ବ୍ରତ ବି ହୋଇଗଲା। ଏହା ଶୁଣି ମାତା ପାର୍ବତୀ କହିଲେ, ମୁଁ ଜାଣିଛି ପ୍ରଭୁ, ଏସବୁ ଆପଣଙ୍କର ଲୀଳା। ଆପଣ ଆପଣଙ୍କର ଭକ୍ତର ସଦା ସର୍ବଦା ପରୀକ୍ଷା ନେଉଥାନ୍ତି, ଯାହାଦ୍ୱାରା ଆପଣଙ୍କ ଭକ୍ତକୁ ଉତ୍ତମ ଜୀବନ ପ୍ରାପ୍ତି ହୋଇଥାଏ। ଭଗବାନ ଭୋଳାନାଥ ମା ପାର୍ବତୀଙ୍କ ମୁଖରୁ ଏହି କଥା ଶୁଣି ହସି ହସି କହିଲେ, ଦେବୀ ପାର୍ବତୀ, ମୁଁ ଏବେ ଆଗକୁ କ'ଣ ହେଲା କହୁଛି। ରାତିର ଗୋଟିଏ ପହର ବିତି ଯାଇଥିଲା। ଚିତ୍ରଭାନୁ ଶିକାର ଆଶାରେ ଏପର୍ଯ୍ୟନ୍ତ ସେହି ବେଲବୃକ୍ଷରେ ବସି ରହିଥିଲା। କିଛି ସମୟ ପରେ ଗୋଟିଏ ମୃଗଣୀ ପାଣି ପିଇବା ପାଇଁ ସେହି ପୋଖରୀ କୂଳକୁ ଆସିଲା। ଚିତ୍ରଭାନୁଟିଏ ଧନୁଶରଟିଏ ଝୁକି ମୃଗଣୀଟିକୁ ଲକ୍ଷ୍ୟ କରିବାରୁ ମୃଗଣୀଟିଏ କହିଲା, ରୁହ ଶିକାରୀ, ରୁହ, ମୋତେ ଦୟା କର, ମୁଁ ଗର୍ଭବତୀ ଅଛି। ତୁମେ ଏକା ସାଙ୍ଗରେ ଦୁଇଟି ଜୀବନ ହତ୍ୟା କର ନାହିଁ। ଏହା ଅନ୍ୟାୟ ଅଟେ। ଦୟାକରି ମୋତେ ଛାଡ଼ି ଦିଅ। ମୁଁ କଥା ଦେଉଛି, ମୁଁ ସନ୍ତାନ ଜନ୍ମ ହେଲା ପରେ ଶୀଘ୍ର ହିଁ ତୁମ ପାଖକୁ ଆସିଯିବି। ସେତେବେଳେ ମୋତେ ମାରିଦେବ। ଶିକାରୀଟିର ଗର୍ଭବତୀ ମୃଗଣୀ ଉପରେ ଦୟାଭାବ ଆସିଗଲା। ତା କଥା ଉପରେ ବିଶ୍ୱାସ ରଖି
ତାକୁ ଛାଡ଼ିଦେଲା। ଆଉ ଭାବିଲା, ଏହାପରେ ଅନ୍ୟ କୌଣସି ପଶୁ ଆସିଲେ ତାକୁ ଶିକାର କରିବି। କିଛି ସମୟ ଅପେକ୍ଷା କରିବା ପରେ ଆଉ ଗୋଟିଏ ମୃଗୁଣୀ ସେହି ପୋଖରୀ ଆଡ଼କୁ ଆସିଲା। ଏହା ଦେଖି ଚିତ୍ରଭାନୁ ଅତ୍ୟନ୍ତ ଖୁସି ହୋଇଗଲା। ମୃଗଣୀର ପୋଖରୀ କୂଳକୁ ନିକଟର ହେବାରୁ ଚିତ୍ରଭାନୁ ଧନୁରେ ବାଣ ଚଢ଼େଇଲା। ଶିକାରୀଟିକୁ ଦେଖି ମୃଗଣୀ କହିଲା, ହେ ଶିକାରୀ ଭାଇ, ମୁଁ ମୋର ପତିକୁ ଖୋଜି ବୁଲୁଛି। ମୋ ଉପରେ ଦୟା କର। ମୁଁ ମୋର ପତିକୁ ଦେଖା କରି ଶୀଘ୍ର ହିଁ ତୁମ ପାଖକୁ ଫେରି ଆସିବି। ତାପରେ ତୁମେ ମୋତେ ମାରିଦେବ। ଏହି କଥା ଶୁଣି ଚିତ୍ରଭାନୁ ମନରେ ପୁଣି ଦୟାଭାବ ଆସିଲା ଓ ଭାବିଲା, ଆଜି ଏମିତି କ'ଣ ହେଉଛି? ମୋ ପାଖକୁ ଆସୁଥିବା ଶିକାରୀକୁ ମାରିବାକୁ ମନ ଚାହୁଁନାହିଁ କାହିଁକି? ସେତେବେଳକୁ ରାତିର ଅନ୍ତିମ ପହର ଶେଷ ହେବାକୁ ଥାଏ। କିଛି ସମୟ ପରେ ଆଉ ଗୋଟିଏ ମୃଗଣୀ ତା'ର ସନ୍ତାନମାନଙ୍କୁ ସାଙ୍ଗରେ ନେଇ ସେଠାରେ ପହଞ୍ଚିଲା। ଶିକାରୀଟି ଭାବିଲା, ଏଥର ଏହି ଶିକାରକୁ ଯିବାକୁ ଦେବି ନାହିଁ। କିଛି ଶୁଣିବା ପୂର୍ବରୁ ଏହି ଶିକାର ପାଇଁ ମୁଁ ମୋର ଧନୁ ତୀରରେ ଚଢ଼େଇ ଦେବି। ଲକ୍ଷ୍ୟ କରୁ କରୁ ମୃଗଣୀଟି କହିବାକୁ ଲାଗିଲା, ହେ ଶିକାରୀ ଭାଇ, ମୋତେ ଦୟାକରି ଛାଡ଼ି ଦିଅନ୍ତୁ। ମୁଁ ମୋର ଏହି 3 ସନ୍ତାନକୁ ତାଙ୍କ ପିତାଙ୍କ ଦାୟିତ୍ୱରେ ଦେଇ ତୁମ ପାଖକୁ ଫେରି ଆସିବି। ଶିକାରୀଟି କହିଲା, ନାଇଁ ନାଇଁ, ତୁ ମୋତେ ବୋକା ଭାବିଛୁ କି? ବୋଧେ ଏମିତିରେ ମୁଁ 2 ଥର ଶିକାର ଛାଡ଼ି ସାରିଲିଣି। ଏବେ ମୁଁ ତୃତୀୟ ଥର ଶିକାରକୁ ହାତଛଡ଼ା ହେବାକୁ ଦେବିନି। ତୋତେ ଛାଡ଼ିଦେଲେ ମୋ ପିଲାଛୁଆ ଖାଇବେ କ'ଣ? ଏହା ଶୁଣି ମୃଗଣୀ କହିଲା, ଭାଇ, ତୁମେ ଯେମିତି ତୁମ ପିଲାମାନଙ୍କର କଥା ଚିନ୍ତା କରୁଛ, ମୁଁ ସେମିତି ମୋର ମଧ୍ୟ ପିଲାମାନଙ୍କ ପ୍ରତି ସ୍ନେହ ମମତା ଅଛି। ମୋର ଛୋଟ ଛୋଟ ପିଲାମାନଙ୍କ ଉପରେ ଦୟା କର। ମୁଁ ମାତ୍ର କିଛି ସମୟ ପାଇଁ ମୋ ଜୀବନ ଭିକ୍ଷା ମାଗୁଛି। ମୋତେ ବିଶ୍ୱାସ କର, ମୁଁ ଏମାନଙ୍କୁ ତାଙ୍କ ପିତାଙ୍କ ପାଖରେ ଛାଡ଼ି ଶୀଘ୍ର ତୁମ ପାଖକୁ ଫେରି ଆସିବି। କଥା ଦେଉଛି। ଏହା ଶୁଣି ଶିକାରୀଟି କହିଲା, ଠିକ୍ ଅଛି, ତୋ ଛୁଆମାନଙ୍କ ପାଇଁ ମୁଁ ତୋତେ ଆଜି ଛାଡ଼ି ଦେଉଛି। କିନ୍ତୁ ସେମାନଙ୍କ ତାଙ୍କର ବାପା ପାଖରେ ଛାଡ଼ି ତମେ ଶୀଘ୍ର ଫେରି ଆସିବାକୁ ହେବ। ଏହା ଶୁଣି ମା ପାର୍ବତୀ କହିଲେ, ତାପରେ କ'ଣ ହେଲା ପ୍ରଭୁ? କ'ଣ ଏହି 3 ମୃଗଣୀ ଆସିଲେ? ଭଗବାନ ଶଙ୍କର କହିଲେ, ଆଗକୁ କଥା ଏହିପରି ହେଲା। ଶିକାର ଅଭାବରୁ ବେଲବୃକ୍ଷ ବସିଥିବା ଚିତ୍ରଭାନୁ ମନ ଦୁଃଖରେ ଗୋଟିଏ ଗୋଟିଏ ବେଲପତ୍ର ଛିଣ୍ଡାଇ ତଳକୁ ପକାଉଥାଏ। ଏହି ସମୟରେ ଦେଖିବାକୁ ପାଇଲା ଗୋଟିଏ କୃଷ୍ଣସରା ମୃଗ ସେହି ରାସ୍ତା ଦେଇ ଆସୁଛି। ତେଣୁ ଚିତ୍ରଭାନୁ ଚିନ୍ତା କଲା, ଏହି ମୃଗର ଶିକାର ମୁଁ ନିଶ୍ଚୟ କରିବି। ଶିକାରୀର ତୀର ଜଖିବା ଦେଖି ମୃଗଟି କହିଲା, ହେ ଶିକାରୀ ଭାଇ, ଯଦି ତୁମେ ସେହି 3ଟି ମୃଗଣୀ ଓ ଛୋଟ ଛୋଟ ଛୁଆ ମୃଗମାନଙ୍କୁ ମାରିସାରିଛ, ତେବେ ମୋତେ ମଧ୍ୟ ମାରିଦିଅ। ଯାହାଫଳରେ ସେମାନଙ୍କ ମୃତ୍ୟୁର ଦୁଃଖ ମୋତେ ଆଉ ଭୋଗ କରିବାକୁ ପଡ଼ିବ ନାହିଁ। କାହିଁକିନା ମୁଁ ସେହିମାନଙ୍କର ପତି ଅଟେ। ଆଉ ଯଦି ସେମାନଙ୍କୁ ଦୟାକରି ଜୀବନ ଦାନ ଦେଇଛ, ମୋତେ ବି କିଛି କ୍ଷଣର ଜୀବନ ଦାନ ଭିକ୍ଷା ଦିଅନ୍ତୁ। ମୋତେ କୃପା କର, ମୁଁ ସେମାନଙ୍କୁ ଦେଖା କରି କିଛି କ୍ଷଣ ଆଗରେ ତୁମ ଆଗରେ ଉପସ୍ଥିତ ହେବି। ମୃଗର କଥା ଶୁଣି ଚିତ୍ରଭାନୁ ମନରେ ପୂରା ରାତିର କଥା ମନେ ପଡ଼ିଲା ଓ ସବୁ କଥା ମୃଗ ଆଗରେ କହିଲା। ଏହା ଶୁଣି ମୃଗଟି କହିଲା, ହେ ଶିକାରୀ ଭାଇ, ଯଦି ତୁମେ ମୋତେ ମାରିଦେବ, ତେବେ ମୋର 3 ପତ୍ନୀ ମୋତେ ସାକ୍ଷାତ କରି ତୁମ ପାଖକୁ ଫେରିଯିବା ଦେଇଥିବା କଥା ମୋ ମୃତ୍ୟୁ ପରେ
ସେମାନଙ୍କ ପ୍ରତିଜ୍ଞା ପୂରଣ ହୋଇପାରିବ ନାହିଁ। ତେଣୁ ଯେମିତି ତୁମେ ସେମାନଙ୍କୁ ବିଶ୍ୱାସ କରି ଛାଡ଼ିଛ, ସେମିତି ମୋତେ ମଧ୍ୟ ଦୟାକର। ମୁଁ ସେମାନଙ୍କୁ ଦେଖା କରି ଆମେ ସମସ୍ତେ ତୁମ ସାମ୍ନାରେ ଯଥାଶୀଘ୍ର ଉପସ୍ଥିତ ହୋଇଯିବୁ। ଅଜାଣତରେ ଶିବରାତ୍ରି ଉପବାସ କରି ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇ ଶିକାରୀ ଚିତ୍ରଭାନୁଙ୍କର ନିଷ୍ଠୁର ହୃଦୟ ନିର୍ମଳ ହୋଇଯାଇଥିଲା। ତାଙ୍କୁ ଭଗବତ୍ ଜ୍ଞାନ ଆସିଯାଇଥିଲା। ତା ହାତରୁ ଧନୁ ତୀରର ଆପେ ଆପେ ଖସି ପଡ଼ିଲା। ଏହା ଶୁଣି ମା ପାର୍ବତୀ କହିଲେ, ପ୍ରଭୁ, ଏହିସବୁ ଆପଣଙ୍କ କୃପାରୁ ସମ୍ଭବ। ଯାହା ଚିତ୍ରଭାନୁ ପରି ନିଷ୍ଠୁର ଶିକାରୀ ହୃଦୟରେ କରୁଣା ସାଗର ଭରିଦେଲେ, ତାପରେ ସେହି ମୃଗ ଓ ତାର ସହ ପରିବାର ଆସି ଉପସ୍ଥିତ ହୋଇଗଲେ ଓ ସେମାନଙ୍କୁ ଶିକାରୀ କରିବା ପାଇଁ ଚିତ୍ରଭାନୁଙ୍କୁ କହିଲେ। ପଶୁମାନଙ୍କ ପାଖରେ ଏପରି ଏକତା, ସତ୍ୟତା ଓ ପ୍ରେମ ଭାବ ଦେଖି ଚିତ୍ରଭାନୁଙ୍କୁ ବଡ଼ ଦୟା ଲାଗିଲା। ତା ଆଖିରୁ ଧାର ଧାର ଲୁହ ଝରିବାକୁ ଲାଗିଲା। ସେହି ନିରୀହ ମୃଗମାନଙ୍କୁ ନ ମାରି ନିଜର ଦୟାଳୁ ଓ କୋମଳ ହୃଦୟ ଧନ୍ୟବାଦ ଦେଇ ଛାଡ଼ିଦେଲା। ଏହା ଶୁଣି ମା ପାର୍ବତୀ କହିଲେ, ଆପଣଙ୍କ ଶିବରାତ୍ରି ବା ଜାଗର ବ୍ରତର ଅନେକ ମହାତ୍ମା ରହିଛି। ଏହି ବ୍ରତ କରି ଜଣେ ନିଷ୍ଠୁର ଶିକାରୀ ଦୟାଳୁ ହୋଇପାରିଲା। ଏହା ଶୁଣି ସ୍ୱର୍ଗର ସବୁ ଦେବାଦେବୀ ମାନେ ଭଗବାନ ଶିବ ଶଙ୍କର ଓ ମା ପାର୍ବତୀଙ୍କୁ ଫୁଲର ବର୍ଷା କରିବାକୁ ଲାଗିଲେ। ତାହାପରେ ଶିକାରୀ ଚିତ୍ରଭାନୁ ଖରାପ ରାସ୍ତାକୁ ତ୍ୟାଗ କରି ଭଲ ରାସ୍ତାକୁ ଆସି ନିଜର ପରିଶ୍ରମ କରି ନିଜର ପରିବାରକୁ ପ୍ରତିପୋଷଣ କରି ସୁଖରେ ଜୀବନଯାପନ କଲା। କୁହାଯାଇଛି କି ହିନ୍ଦୁ ଧର୍ମ ଶିବରାତ୍ରିର ଅନେକ ମହିମା ଅଛି। ଏହି ଦିନରେ ଭଗବାନ ଶିବ ଶଙ୍କର ଓ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏହି ଦିନ ପ୍ରତ୍ୟେକ ଶିବ ମନ୍ଦିରରେ ଜାଗର ପୂଜା ଆୟୋଜନ ହୋଇଥାଏ। କୁହାଯାଏ କି ଏହି ଦିନରେ ଦୀପ ଜାଳିଲେ ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମହାଦେବ। ସାଙ୍ଗମାନେ, ଆପଣ ଯଦି ମହାଦେବଙ୍କୁ ହୃଦୟରୁ ଭଲ ପାଉଥିବେ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିଦିଅନ୍ତୁ। ନମସ୍କାର।